ନମସ୍କାର, ମୁଁ ହେଉଛି ନିମୁ କୁମାର। ଆଜି ଆମେ ମୀନା ବଜାର ବୁଲି ଯାଉଛୁ। ବର୍ତ୍ତମାନ ଆମେ ଆସି ଭୁବନରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଇଏ ହେଉଛି ଭୁବନ ମାର୍କେଟ। ତ ଏବେ ଆମେ ପାଖାପାଖି ଆଗରେ ଯେଉଁ ଖୁଣ୍ଟଟି ଦେଖାଯାଉଛି ସେଇଟା ହେଉଛି ଭୁବନ କାଳୀବଜାର ଛକ। ଲେଫ୍ଟ ସାଇଡ଼୍ ଯେଉଁ ରାସ୍ତାଟି ଯାଇଛି ସେଇଟା ହେଉଛି ଡୁବରି ଯାଜପୁର ଚଣ୍ଡୀକୁ ଯାଇଥାଏ। ଗୋଟେ ହସ୍ପିଟାଲ ଅଛି, ତ ଆସନ୍ତୁ। ଏଇଟା ହେଉଛି ଆମର ଭୁବନର ନୂଆ ବସଷ୍ଟାଣ୍ଡ, ଯେଉଁଟାକି ମାର୍କେଟର ପୁରା ମଝିରେ ଅଛି। ତ ମୀନା ବଜାର ଯେଉଁଠାରେ ହେଉଛି ସେଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ ଥିଲା। ତ ଏବେ ବସଷ୍ଟାଣ୍ଡଟି ଏଇଠି ହେଇଯାଇଛି। ତାପରେ ଆସନ୍ତୁ ଆଗକୁ ଦେଖିବା। ଏବେ ଆମେ ମୀନା ବଜାରରେ ଆସି ପହଞ୍ଚି ଯାଇଛୁ। ତ ଫାଇନାଲି ଦେଖନ୍ତୁ ଜୀବନ ସେ ତାର କ'ଣ କରୁଛି। ସେ ଯାହା ଦେଖୁଛି ସିଏ ମାଗୁଛି, ବଟ୍ ଏବେ ଦୋକାନ ସବୁ ଖୋଲା ହେଇନି। 2-4ଟା ଦୋକାନ ଖୋଲା ହେଉଛି ଯେଉଁଠି ଆମେ ବୁଲାବୁଲି କରୁଛୁ। ଇଏ ହେଉଛି ଲେଡ଼ିଜ୍ ଆଇଟମ୍। ଦେଖନ୍ତୁ, ଯଦି ଆପଣମାନଙ୍କୁ କୌଣସି ଜିନିଷ ପସନ୍ଦ ଲାଗେ ତେବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଆପଣଙ୍କ ପାଖକୁ ପାର୍ସଲ କରିଦେବି। ଓକେ, ଆସନ୍ତୁ ଦେଖିବା ଆଗକୁ ପୁଣି। ଦେଖନ୍ତୁ ସେ ଯାଉଛି, କ'ଣ କରିବ ଦେଖିବା। ସେ ଯାହା ପାଉଛି ତାହା ଧରି ପକାଉଛି। ତ ଦେଖନ୍ତୁ ଏବେ ସେ ଠିଆ ହେଇଛି। କ'ଣ ଦେଖିପାରୁଥିବେ ଢେର ସାରା ଏଠି କପ୍ ପ୍ଲେଟ୍ ସବୁ ଅଛି ଶଙ୍ଖର। ତ ଏପଟେ ଲେଖା ହେଇଛି, ଦେଖନ୍ତୁ ଏଠି 6 ପିସ୍ କପ୍ RS 120। ଯଦି ଆପଣମାନଙ୍କୁ ଦରକାର ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ। ଦେଖିପାରୁଥିବେ କେତେ ଗୁଡ଼ିଏ ଜିନିଷ ଅଛି। ଦେଖନ୍ତୁ ଏଠି ଅଛି ପୁଣି ସେ ଲେଡ଼ିଜ୍ କର୍ଣ୍ଣର। ମୀନା ବଜାରରେ ଲେଡ଼ିଜ୍ ମାନଙ୍କର ଆଇଟମ୍ ହିଁ ଅଧିକ ଆସିଥାଏ, କାହିଁକିନା ପୁଅ ପିଲା କିଣାକିଣି କରନ୍ତିନି। ଏପଟେ ଦେଖିପାରୁଥିବେ ଶିବାନୀ ଗଣନାଟ୍ୟ, ତାର ଗେଟ୍ ଶିବାନୀ ଗଣନାଟ୍ୟ ଲାଗିଛି। ତମେ କୁଆଡ଼େ ଆସିଛ? କ'ଣ ପାଇଁ? ବୁଲିବା ପାଇଁ? ଦେଖନ୍ତୁ ଆଉ ଗୋଟେ ଲେଡ଼ିଜ୍ କର୍ଣ୍ଣର, ଲେଡ଼ିଜ୍ର ସବୁ ପ୍ରକାର ଜିନିଷ ଅଛି। ଆପଣ ଦେଖିପାରୁଥିବେ ଏଇଠି ହେଉଛି ଘରର ସମସ୍ତ ପ୍ରକାର ଉପକରଣ ଜିନିଷ ଅଛି। ତ ଆଜି ବାପରେ ଦେଖିପାରୁଛନ୍ତି ଆପଣ କେତେ ଜୋରରେ ବର୍ଷା ହେଉଛି। ଆମେ ଗୋଟେ ପାଲ ତଳେ ପଶି ଯାଇଛୁ ଗୋଟେ ଦୋକାନ ଭିତରେ। ତ ଆମ ମୀନା ବଜାର ଦେଖିବା ତ ପୋପାଟ ହେଇଗଲା ବର୍ଷା ଯୋଗୁଁ। ଦେଖିପାରୁଥିବେ ବର୍ଷା ଏବେ କମିଯାଇଛି। ତ ଆମେ ଭାବୁଛୁ ଏବେ ଘରକୁ ଫେରିଯିବୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।